ମୋ ଗାଁ ନା ଅନିଶପୁର। ବାବାଙ୍କ ନା ବେଚାରିକା। ମାମାଙ୍କ ନା ତପସ୍ନାରିକା। ପୋଷ୍ଟ ଅଫିସ ନରସିଂହପୁର। ଥାନା ନରସିଂହପୁର। ବ୍ଲକର ନା କ'ଣ? ନରସିଂହପୁର। ନରସିଂହପୁର। ନରସିଂହପୁର ତହସିଲଦାରଙ୍କର ନା କ'ଣ? ଶ୍ରୀଯୁକ୍ତ ଶ୍ରୀଯୁକ୍ତ ସତ୍ୟସୁନ୍ଦର ରାଉତ। ହଁ। ନରସିଂହପୁର ବ୍ଲକ ଚେୟାରମ୍ୟାନଙ୍କ ନା କ'ଣ? ଶ୍ରୀଯୁକ୍ତ କିଶୋର ଜୟନ୍ତର ମିଶ୍ର। ନରସିଂହପୁର ବିଡିଓଙ୍କ ନା କ'ଣ? ଶ୍ରୀଯୁକ୍ତ। ନରସିଂହପୁର ଆଇଆଇସିଙ୍କ ନାଁ କ'ଣ? ଶ୍ରୀଯୁକ୍ତ। ବଡ଼ମ୍ବା ବିଧାୟକଙ୍କ ନାଁ କ'ଣ? କଟକ ସାଂସଦଙ୍କ ନାଁ କ'ଣ? କଟକ ସାଂସଦ ଶ୍ରୀଯୁକ୍ତ। କେନ୍ଦ୍ରାପଡ଼ା ସାଂସଦ ତୁମ ଜିଲ୍ଲାର ନାଁ କ'ଣ? ଜିଲ୍ଲା କଟକ। ସବ ଡିଭିଜନ ରାଜ୍ୟର ନାଁ? ଓଡ଼ିଶା। ଦେଶର ନାଁ? ଦେଶର ନାଁ ଭାରତ। ମହାଦେଶର ନାଁ? ରଷିଆ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ତିରିଶଟା। ଭାରତରେ କେତୋଟି ରାଜ୍ୟ ଅଛି? ଅଣତିରିଶଟା। ଓଡ଼ିଶାରେ କେତୋଟି ବ୍ଲକ ଅଛି? ତିନିଶହ ଚଉଦ। ଓଡ଼ିଶାରେ କେତୋଟି ସବ ଡିଭିଜନ ଅଛି? ଅଠାବନ। ରାମାୟଣ କିଏ ଲେଖିଛନ୍ତି? ବାଲ୍ମୀକି। ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ମହାଭାରତ କିଏ ଲେଖିଛନ୍ତି? ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ବନ୍ଦେ ମାତରମ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ପାଲ। ହଁ, ଚଟ୍ଟୋପାଧ୍ୟାୟ। ଯାଜ୍ଞସେନ କିଏ ଲେଖିଛନ୍ତି? ଲଜ୍ଜା କିଏ ଲେଖିଛନ୍ତି? ଲଜ୍ଜା କିଏ ଲେଖିଛନ୍ତି? ଶ୍ରୀକ୍ଷେତ୍ର କାହାକୁ କହନ୍ତି? ଅର୍କ କ୍ଷେତ୍ର। ତୁଳସୀ କ୍ଷେତ୍ର ବଡ଼ପାଟିରେ? ତୁଳସୀ କ୍ଷେତ୍ର। ବିରଜା କ୍ଷେତ୍ର। ଶୈଳଶ୍ରୀ କ୍ଷେତ୍ର। ମନ୍ଦିର ମାଳିନୀ ଜିଲ୍ଲା। ଜାତିର ପିତା ଜାତିର ମାତା ଜାତିର ମାତା ଜାତୀୟ ପତାକା ଜାତୀୟ ଖେଳ ଜାତୀୟ ଫୁଲ ଜାତୀୟ ପଶୁ ଜାତୀୟ ପକ୍ଷୀ ଭାରତର ରାଷ୍ଟ୍ରୀୟ ଭାଷା ଶାନ୍ତିର ମାନବ ଲୌହ ମାନବ ଭାଗ୍ୟର ମଣିଷ ଉତ୍କଳର ମଣି କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? କେଉଁ ପକ୍ଷୀ ଶାନ୍ତିର ଚିହ୍ନ? କେଉଁ ପ୍ରାଣୀ ଅଧିକ ଦିନ ବଞ୍ଚିଥାଏ? କେଉଁ ପ୍ରାଣୀ କ୍ଷିପ୍ର ଗତିରେ ଉଡ଼େ? କେଉଁ ପ୍ରାଣୀ ମନ୍ଥର ଗତିରେ ଚାଲେ? ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାଁ କ'ଣ? ପ୍ରଥମ ଓଡ଼ିଆ ଫିଲ୍ମର ନାଁ କ'ଣ? କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ପୁରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପକୋଡ଼ା କୁହାଯାଏ? ଓଡ଼ିଶାର ବଡ଼ ହ୍ରଦ ଭାରତର ବଡ଼ ହ୍ରଦ ପୃଥିବୀର ବୃହତ୍ତମ ହ୍ରଦ ଓଡ଼ିଶାର ବଡ଼ ନଦୀ ଭାରତର ବଡ଼ ନଦୀ ପୃଥିବୀର ବୃହତ୍ତମ ନଦୀ ଓଡ଼ିଶାର ଉଚ୍ଚତମ ପର୍ବତ ଭାରତର ଉଚ୍ଚତମ ଶୃଙ୍ଗ ପୃଥିବୀର ବଡ଼ ରାଜପ୍ରସାଦ ଆମେରିକାର ସଂସଦକୁ କ'ଣ କୁହନ୍ତି? ଆଇନର ପ୍ରଣୟତା ପୃଥିବୀର ବଡ଼ ସହର ଭାରତୀୟ ବାୟୁସେନାର ମୁଖ୍ୟଙ୍କୁ କ'ଣ କୁହନ୍ତି? ଭାରତୀୟ ନୌସେନାର ମୁଖ୍ୟଙ୍କୁ ଭାରତୀୟ ସ୍ଥଳ ସେନାର ମୁଖ୍ୟଙ୍କୁ ଓଡ଼ିଶା ସରକାରଙ୍କର ପ୍ରାଦେଶିକ ଚିହ୍ନ ଭାରତ ସରକାରଙ୍କର ରାଷ୍ଟ୍ରୀୟ ଚିହ୍ନ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ତୃତୀୟ ବିଶ୍ୱଯୁଦ୍ଧ କେବେ ହବ? ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀର। ଭାରତର ବୁଲବୁଲ ଭାରତର ବୁଲବୁଲ ଜାତୀୟ ପତାକା କିଏ ତିଆରି କରିଥିଲେ? ଜାତୀୟ ପତାକାର ଆୟତନ ଅଶୋକ ଚକ୍ରରେ କେତୋଟି ଅର ରହିଛି? ଅଶୋକ ସ୍ତମ୍ଭରେ କେତୋଟି ସିଂହ ମୁଣ୍ଡ ରହିଛି? ଅଶୋକ ଚକ୍ର ତଳେ କ'ଣ ଲେଖାଯାଇଛି?
ସତ୍ୟମେବ ଜୟତେ କେଉଁ ଭାଷାରେ ଲେଖା ଯାଇଛି? ଦେବନାଗରୀ ଲିପିରେ। ଦେବନାଗରୀ ଲିପି କେଉଁଠୁ ଆସିଅଛି? ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ?